ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ କ୍ୱେଷ୍ଟକୁ। ଆଶା କରୁଛି ଏହି ମହାମାରୀ ଭଳି କରୋନା ପରିସ୍ଥିତିରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଆମର ଭିଡ଼ିଓକୁ ଆରମ୍ଭ କରିବା। Cut. ଚାଲନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ସମସ୍ତେ ଏ ପରିସ୍ଥିତିରେ ରହିଛୁ ଯେଉଁଠାରେ ଫଟୋ କିମ୍ବା ଭିଡ଼ିଓ ଫୁଟେଜ୍ ପରଫେକ୍ଟ ଅବସ୍ଥାରେ ଆମ ସାମ୍ନାରେ ରହିଛି। କିନ୍ତୁ ଆପଣମାନେ ବହୁତ ଥର ଲକ୍ଷ୍ୟ କରିଥିବେ, ବେଳେବେଳେ ଆମେ ଯେତେବେଳେ କିଛି ଫଟୋ ଉଠାଇଥାଉ, ଫଟୋ ଉଠାଇବାର କିଛି ସମୟ ପରେ କିମ୍ବା ଭିଡ଼ିଓ ଉଠାଇଲା ବେଳେ କିଛି ଅସ୍ପଷ୍ଟ କିମ୍ବା ଭାଇବ୍ରେଟିଂ ହୋଇ ଦେଖାଯାଏ। ତେବେ ଏହା କ'ଣ ପାଇଁ ହୁଏ ଏବଂ ଏହାକୁ କିପରି ଠିକ୍ କରିହେବ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ବନ୍ଧୁଗଣ, ଆମକୁ ଏହି ପରିସ୍ଥିତିରେ ଏମିତି ଏକ ଟେକ୍ନୋଲୋଜି ଦରକାର ଯାହା ଏହି ଭାଇବ୍ରେସନ୍ ବା ଅସ୍ପଷ୍ଟତାକୁ ନଷ୍ଟ କରିବ ଏବଂ ଏହା ହେଉଛି ଯେଉଁଠାରେ ଇମେଜ୍ ସ୍ଥିରତା ଫ୍ରେମ୍ ମଧ୍ୟକୁ ଆସିଥାଏ। ଫଟୋଗ୍ରାଫିରେ ବ୍ୟବହୃତ ଦୁଇଟି ପଦ୍ଧତି ଅଛି ଯାହାଦ୍ୱାରା ଫଟୋ କ୍ଲିଅର ଆସେ। ପ୍ରଥମଟି ହେଉଛି ଇଲେକ୍ଟ୍ରୋନିକ୍ସ ଇମେଜ୍ ଷ୍ଟାବିଲାଇଜେସନ୍ ବା ଯାହାକୁ ଆମେ ଇଆଇଏସ୍ ବୋଲି କୁହାଉ ଏବଂ ଦ୍ୱିତୀୟଟି ହେଉଛି ଅପ୍ଟିକାଲ ଇମେଜ୍ ଷ୍ଟାବିଲାଇଜେସନ୍ ବା ଓଆଇଏସ୍, ଯାହାକୁ ଆମେ କହିଥାଉ। ଏହି ଭିଡ଼ିଓରେ କିନ୍ତୁ ଆମେ ଇଆଇଏସ୍ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ତେଣୁ ଅଧିକ ବିଳମ୍ବ ନକରି ଚାଲନ୍ତୁ, ଆମେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆପଣମାନଙ୍କ ମନରେ ପ୍ରଥମ କୋଶ୍ଚିନ୍ ଆସୁଥିବ ଯେ ଏହି ଇଆଇଏସ୍ଟି କ'ଣ? ଇଆଇଏସ୍ ହେଉଛି ଏମିତି ଏକ ସିଷ୍ଟମ୍ ଯାହା କ୍ୟାମେରାର ଭାଇବ୍ରେସନକୁ କମାଇକି ଆପଣଙ୍କ ଫଟୋ ବା ଭିଡ଼ିଓକୁ ଅଧିକ କ୍ଲିଅର କରିଥାଏ, ଯାହାକି ଏକ ଇଲେକ୍ଟ୍ରୋନିକ୍ସ ଭାବରେ ମନିପୁଲେଟ୍ କରି ଫଟୋକୁ ସ୍ଥିର କରେ ଏବଂ ଇମେଜ୍ ଭାଇବ୍ରେସନକୁ ହ୍ରାସ କରିଥାଏ। ଭିଡ଼ିଓ ରେକର୍ଡ଼ିଂ ପାଇଁ ଇଆଇଏସ୍ ସବୁଠୁ ଭଲ କାମ କରେ। ତେଣୁ ଭିଡ଼ିଓ ସ୍ଥିରତା ପାଇଁ ଏହା ହେଉଛି ସର୍ବୋତ୍ତମ ପସନ୍ଦ। ତେବେ ଇଆଇଏସ୍ର କାମ କ'ଣ? ଇଲେକ୍ଟ୍ରୋନିକ୍ସ ଇମେଜ୍ ଷ୍ଟାବିଲାଇଜେସନ୍ ଦୁଇଟି ଭିନ୍ନ ଉପାୟରେ କାର୍ଯ୍ୟ କରେ, ଯାହା କ୍ରମାଗତ ଫ୍ରେମିଂ ବଜାୟ ରଖିଥାଏ। ପ୍ରଥମ ଉପାୟଟି ହେଲା, ଏହା କ୍ୟାମେରାର ଲାଇଟ୍ ସ୍କ୍ରିନିଂ ଚିପ୍ ବ୍ୟବହାର କରେ, ଯାହା ଚାର୍ଜ କପଲ୍ଡ ଡିଭାଇସ୍ ବା ସିସିଡି ଯାହାକୁ ଆମେ କହିଥାଉ। ଏହି ପ୍ରୋସେସରେ ଇମେଜକୁ ଡିଜିଟାଲ ଜୁମ୍ କରି ଇମେଜର ଆକାର ବୃଦ୍ଧି କରାଯାଇଥାଏ, ଯାହାଦ୍ୱାରା ଇମେଜ ଆକାର ସିସିଡି ଠାରୁ ବଡ଼ ହୋଇଥାଏ। ଇମେଜକୁ ବଡ଼ କରି ଭାଇବ୍ରେସନ କିମ୍ବା ଭାଇବ୍ରେସନ ଗତିକୁ ପ୍ରତିହିତ କରିବା ପାଇଁ ଇମେଜକୁ ସ୍କାନ୍ କରାଯାଇଥାଏ। ଯଦିଓ ଏହି ପଦ୍ଧତି ଦ୍ୱାରା ଇମେଜ ଜୁମ୍ ହୁଏ, କିନ୍ତୁ ଇମେଜର ରେଜଲ୍ୟୁସନ ମଧ୍ୟ ହ୍ରାସ ହୋଇଯାଇଥାଏ। ତେବେ ଦ୍ୱିତୀୟ ଉପାୟ, ଏକ ଓସାରିଆ ସିସିଡି ବ୍ୟବହାର କରି ଆମେ ଏହାକୁ କଣ୍ଟ୍ରୋଲ କରିପାରିବା। ଯେହେତୁ ଏକ ଭିଡ଼ିଓ ଇମେଜ କେବଳ 90% କଭର କରେ, ଯାହାଦ୍ୱାରା ଇମେଜକୁ ଘୁଞ୍ଚେଇବା ପାଇଁ ଏକ ସ୍ଥାନ ଉପଲବ୍ଧ ରହିଥାଏ। ଯଦି ଇମେଜ ସ୍ଥିର ଅଛି, ତେବେ ଇମେଜଟି ସିସିଡି ଉପରେ କେନ୍ଦ୍ରିତ। ଯଦି ଇମେଜଟି ଭାଇବ୍ରେଟିଂ ହୁଏ, ତେବେ ଭାଇବ୍ରେଟିଂକୁ ବନ୍ଦ କରିବା ପାଇଁ ଅନ୍ୟ ପାର୍ଶ୍ୱରେ ବୁଲିବା ପାଇଁ ସ୍ଥାନ ରହିଛି। ଏହାର ଅର୍ଥ, ଯଦି କ୍ୟାମେରା ଡାହାଣୀକୁ ଭାଇବ୍ରେଟ୍ ହୁଏ, ତେବେ ଭାଇବ୍ରେଟକୁ ବନ୍ଦ କରିବା ପାଇଁ ଏହାର ଚିତ୍ରକୁ ବାମ ପଟରେ ଘୁରି ବୁଲେ। ଇମେଜଟି ଅନ୍ୟ ପାର୍ଶ୍ୱରେ ବୁଲିବା ଦ୍ୱାରା ଏହା ଇମେଜକୁ ସିସିଡିରେ ସମାନ ସ୍ଥାନରେ ରଖେ। ଏହିପରି ଭାଇବ୍ରେସନ୍ ବା ସେକ୍କୁ ଦୂର କରି ହୁଏ। ତେବେ ଇଆଇଏସ୍ର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ ରହିଛି? ଯେହେତୁ ଏହା ଇଲେକ୍ଟ୍ରୋନିକ୍ସ ଭାବରେ ଇମେଜ୍ ଗୁଡ଼ିକୁ ମନିଟର କରେ, ସେଥିପାଇଁ ଇଆଇଏସ୍ ସିଷ୍ଟମ୍ ଗୁଡ଼ିକ କମ୍ପ୍ୟାକ୍ଟ ଅଟେ। କିନ୍ତୁ ଇଆଇଏସ୍ରେ କୌଣସି ଲେନ୍ସରେ ଅଧିକ ପ୍ରଭାବ ପକାନ୍ତି ନାହିଁ ଏବଂ ଶାରୀରିକ ଗତିର କୌଣସି ଆବଶ୍ୟକତା ନାହିଁ, କାରଣ ସମସ୍ତ କାମ ଇଲେକ୍ଟ୍ରୋନିକ୍ସ ଭାବରେ ହୋଇଥାଏ। ଡିସଆଡ଼ଭାଣ୍ଟେଜ୍ କହିଲେ, ଯେହେତୁ ଭିଡ଼ିଓ ଇମେଜ୍ କେବଳ 90% ସିସିଡି ଦଖଲ କରେ, ସେତେବେଳେ ଅବଶିଷ୍ଟ 10% ପୂରଣ କରିବା ପାଇଁ ଇମେଜ୍ ଇଲେକ୍ଟ୍ରୋନିକ୍ସ ଭାବରେ ଏହାକୁ ଫିଲ୍ କରିଥାଏ। ସେଥିପାଇଁ ଇମେଜ୍ ରେଜଲ୍ୟୁସନ୍ କମିଯାଇଥାଏ ଏବଂ ଏହାର କ୍ୱାଲିଟି ମଧ୍ୟ ହ୍ରାସ ହୋଇପାରେ। ସବୁ ଉପରେ କହିବାକୁ ଗଲେ, ଫଟୋଗ୍ରାଫି ଲଭରମାନଙ୍କ ପାଇଁ ଇମେଜ୍ ଷ୍ଟାବିଲାଇଜେସନ୍ ଏକ ପ୍ରକାର ଇମ୍ପୋର୍ଟାଣ୍ଟ ଫିଚର୍ ଅଟେ, କାରଣ ସମସ୍ତେ ଷ୍ଟାବିଲାଇଜ୍ ଏବଂ କମ୍ ଭାଇବ୍ରେଟିଂ ଫଟୋ ଆବଶ୍ୟକ କରନ୍ତି। ଯେତେବେଳେ ଏହା ଷ୍ଟାବିଲାଇଜେସନ୍ ବିଷୟରେ ଆସେ, ଆମେ ଏହାକୁ ଏକ ଟ୍ରାଇପଡ଼ କିମ୍ବା ଏକ ପ୍ରକାର ଧରିବା ଦ୍ୱାରା କମ୍ପେୟାର କରିପାରିବା। କିନ୍ତୁ ଇନବିଲ୍ଟ ଇଆଇଏସ୍ ରହିବା ଅନ୍ୟ ଏକ ସୁବିଧାକୁ ନେଇଥାଏ, ଯାହା ସଫ୍ଟୱେର୍ ଅପଡ଼େଟ୍ ସହିତ ସମୟ ସହିତ ଉନ୍ନତ ହେବାର କ୍ଷମତା ରହିଛି। ବନ୍ଧୁଗଣ, ଆଜି ପାଇଁ ଏତିକି। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।